ସଚିନ ତେନ୍ଦୁଲକର ନେଲେ ହନୁମାନଙ୍କ ଅବତାର। ହଁ ଆଜ୍ଞା, ଏକଥା ଆମେ କହୁନୁ, ସଚିନଙ୍କ ଫଟୋ ହିଁ ଏଭଳି କିଛି ଦୃଶ୍ୟକୁ ବୟାନ କରୁଛି। ଦେଖନ୍ତୁ ମାଷ୍ଟର ବ୍ଲାଷ୍ଟରଙ୍କର ଏହି ଅବତାରକୁ କଣ କରୁଛନ୍ତି ସେ। ସଚିନ ତେନ୍ଦୁଲକର କ୍ରିକେଟରୁ ଅବସର ନେବା ପରେ ବି ନିଜ ଫ୍ୟାନ୍ସଙ୍କ ମଧ୍ୟରେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ସଚିନ ସବୁବେଳେ ସୋସିଆଲ ମିଡିଆରେ ଆକ୍ଟିଭ ରହିଥାନ୍ତି। ପ୍ରତ୍ୟେକ ସମୟରେ ନିଜ ଫ୍ୟାନ୍ସମାନଙ୍କୁ ସଚିନ ସବୁକିଛି ଅପଡେଟ୍ ଦେଇଆସିଛନ୍ତି। କହିବାକୁ ଗଲେ ଖେଳରୁ ସିନା ସେ ଅବସର ନେଇଛନ୍ତି, କିନ୍ତୁ ଆଜି ଯାଏଁ ତାଙ୍କ ଫ୍ୟାନ୍ସଙ୍କୁ କେବେ ବି ସେ ନିରାଶ କରିନାହାନ୍ତି। ଖାସ କରି ସୋସିଆଲ ମିଡିଆରେ ତାଙ୍କର ପ୍ରତ୍ୟେକଟି ପୋଷ୍ଟ ପାଇଁ ବେଶ ଚର୍ଚ୍ଚା ହୋଇଥାଏ। ଆଉ ବର୍ତ୍ତମାନ ସଚିନ ନିଜ ସୋସିଆଲ ମିଡିଆରେ ଏମିତି ଫଟୋ ସବୁ ସେୟାର କରିଛନ୍ତି ଯାହାକି ଖୁବ୍ ଭାଇରାଲ ହେଉଛି। କାରଣ ସଚିନ ଯେଉଁ ଫଟୋ ସେୟାର କରିଥିଲେ ସେଥିରେ ସେ ଏକ ଭିନ୍ନ ଅନ୍ଦାଜରେ ନଜର ଆସିଥିଲେ, ଯେଉଁଥିରେ ସେ ସୂର୍ଯ୍ୟଙ୍କୁ ଗିଳିବାକୁ ଚେଷ୍ଟା କରୁଥିଲେ। ଏମିତି ଏକ ଖାସ ଫଟୋକୁ ସେୟାର କରି ସଚିନ କିଛି ମଜାଳିଆ କ୍ୟାପସନ୍ ମଧ୍ୟ ଲେଖିଛନ୍ତି। କ୍ଷମା କରିବେ ସବୁ ପଶ୍ଚିମୀ ଦେଶ, ଯଦି ଆପଣଙ୍କର ସେଠି ଆଜି ସୂର୍ଯ୍ୟ ଉଦୟ ନ ହୋଇଥାଏ। ସଚିନଙ୍କର ଏହି ଫଟୋ ଉଠାଇବାର ଅନ୍ଦାଜକୁ ଦେଖିଲେ ଲାଗୁଛି ସତେ ଯେପରି ସେ ବଜରଙ୍ଗବଲୀ ହନୁମାନଙ୍କ ଭଳି ସୂର୍ଯ୍ୟଙ୍କୁ ଗିଳିଦେବେ। ସଚିନଙ୍କ ଏହି ମଜାଳିଆ ପୋଷ୍ଟ ତାଙ୍କ କୋଟି କୋଟି ଫ୍ୟାନ୍ସଙ୍କୁ ବେଶ ପସନ୍ଦ ଆସିଛି, ଆଉ ସେମାନେ ମଧ୍ୟ ସଚିନଙ୍କର ଏହି ଫଟୋରେ କମେଣ୍ଟର ବର୍ଷା କରୁଛନ୍ତି। ଏଠାରେ ଦେଖିବାକୁ ମିଳିଛି ଯେ ସଚିନ ରୋଡ୍ ସେଫ୍ଟି ୱାର୍ଲ୍ଡ ସିରିଜ୍ରେ ଖେଳୁଛନ୍ତି, ଯେଉଁଥିରେ ସଚିନ ନିଜର ଚମତ୍କାର ବ୍ୟାଟିଂ କରି ଫ୍ୟାନ୍ସଙ୍କର ମନ ଜିଣି ନେଇଛନ୍ତି। ସଚିନଙ୍କର ଏହି କ୍ୟାପ୍ଟେନ୍ସିପ୍ରେ ତାଙ୍କ କମ୍ପାନୀର ଇଣ୍ଡିଆ ଲିଜେଣ୍ଡ୍ସ ଟିମ୍ ରୋଡ୍ ସେଫ୍ଟି ୱାର୍ଲ୍ଡ ସିରିଜ୍ ଜିତିବାରେ ସଫଳ ହୋଇପାରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join YFESM for diploma and degree courses.